ଇନ୍ ଦ ପାଷ୍ଟ ପ୍ରିଭିୟସ୍ ବର୍ଷରେ ଆମେ ସେମାନଙ୍କୁ ସମ୍ମାନିତ କରିଆସିଛୁ। ଏଥରକ ଏଇ ବର୍ଷ ଆମେ ଚିନ୍ତା କଲୁ ଯେ ଖାଲି ଗୋଟିଏ ଦିନ ସମ୍ମାନିତ ସମ୍ମାନ ନ କରିକିରି ଆମେ ଥ୍ରୁ ଆଉଟ୍ ଦ ଇୟର୍ ଆମେ ତାଙ୍କୁ ସମ୍ମାନିତ କରିବା। କାରଣ ଏଇ ଗଲା ଦୁଇ ବର୍ଷରେ ଯେମିତି ପ୍ୟାଣ୍ଡାମିକ୍ ଆସିଛି ଆଉ ଯେମିତି ଆମେମାନେ ଅସୁବିଧାର ସମ୍ମୁଖୀନ ହୋଇଛୁ, ସମସ୍ତେ ଭୁକ୍ତଭୋଗୀ, ସବୁ ଫ୍ୟାମିଲିର ଜଣେ ନା ଜଣେ ଆଧାରେ ଭୁକ୍ତଭୋଗୀ। ତେଣୁ ଆମେ ଭାବିଲୁ ଏଇଟା ଗୋଟେ ଉପଯୁକ୍ତ ସମୟ, ଯେଉଁମାନେ ହେଲ୍ଥ ପ୍ରଫେସନାଲ୍ ବା ଡାକ୍ତର ବା ପାରାମେଡ଼ିକ୍ସ ବା ଏମାନେ ଯେଉଁମାନେ ଆମକୁ ଏ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି, ଆମ ସହିତ ଛିଡ଼ା ହୋଇଛନ୍ତି ଆଉ ଅନେକ ଲୋକଙ୍କୁ ବଞ୍ଚେଇଛନ୍ତି, ତେଣୁ ସେମାନଙ୍କୁ କେମିତି ଆମେ ସମ୍ମାନ କରିପାରିବୁ ଏଇଟା ଗୋଟେ ସାମାନ୍ୟ ପ୍ରୟାସ ଆମ ଡିଷ୍ଟ୍ରିକ୍ଟ ଚାହିଁଲା। ତେଣୁ ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସବୁ କ୍ଲବ୍କୁ କହିଲି ଯେ ଆପଣମାନେ ନିଜ ନିଜ ଜାଗାରେ ସମ୍ମାନିତ କରନ୍ତୁ, ଆଉ ଏଇଟା ସୋସାଇଟି ବା କମ୍ୟୁନିଟିକୁ ଦେଖାଇବାକୁ ଚାହୁଁଛୁ ଯେ ରୋଟରୀ ସଦାବେଳେ ସେମାନଙ୍କ ସହିତ ଅଛି। ଏ ସମ୍ମାନ ଦ୍ୱାରା ଆମେ ଏହା ପ୍ରତିପାଳିତ କରିବାକୁ ଚାହୁଁଛୁ ଯେ ଆମେ ଲୋକମାନେ ଏକା ନୁହନ୍ତି, ତାଙ୍କ ସହିତ ରୋଟରୀ ବି ଅଛି, ରୋଟରୀ ସହିତ ଅନ୍ୟ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, ଆଉ ଆମେ ଏଇ ଯେଉଁ ଅସୁବିଧା ସମୟରେ ଆମେ ସେମାନଙ୍କୁ ସାହାଯ୍ୟ କରିବୁ। ବଟ୍ ଏ ଯେଉଁ ପ୍ରୋଗ୍ରାମ୍ ଆମେ ଆଜି ଅର୍ଗାନାଇଜ୍ କଲୁ, ଏଇଟା ଆମର ଯେମିତି PDG ଅଶ୍ୱିନୀକର ସାର୍ କହିଲେ, ଆକୁ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, ବିକଜ୍ ଡକ୍ଟର୍ସମାନଙ୍କର କଣ୍ଟ୍ରିବ୍ୟୁସନ୍ ଲାଇଫ୍ ଟାଇମ୍ ଆକ୍ଚୁଲି, ସୋ ପର୍ଟିକୁଲାର୍ଲି ଯେଉଁ ଇନ୍ ଦିସ୍ 2 ଇୟର୍ସ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଅଛି, ନୋବଡ଼ି କ୍ୟାନ୍ ଇଭିନ୍ ଇମାଜିନ୍ କି ସେମାନେ ତାଙ୍କର ଡେଲି ରୁଟିନ୍ରୁ ଯାଇକି ମାନେ ଆଉଟ୍ ଅଫ୍ ଦି ବକ୍ସ ଯାଇକି ଦେ ହାଭ୍ ହେଲ୍ପଡ୍ ଆଣ୍ଡ ସେମାନେ ବହୁତ କିଛି କଷ୍ଟ ସହି ବହୁତ ଗୁଡ଼ାଏ ପ୍ରାଇସ୍ଲେସ୍ ଲାଇଫ୍ସ ବଞ୍ଚେଇଛନ୍ତି। ସୋ ଆମର ଛୋଟ ପ୍ରୟାସ କି ଆଟଲିଷ୍ଟ ତାଙ୍କୁ ଟିକେ ଏନକରେଜମେଣ୍ଟ କରିବା ପାଇଁ ଆଣ୍ଡ ତାଙ୍କର କଣ୍ଟ୍ରିବ୍ୟୁସନ୍ସକୁ ରେକଗ୍ନାଇଜ୍ କରିବା ପାଇଁ, ସୋ ଦ୍ୟାଟ୍ ଗୋଟେ ମେସେଜ୍ ସୋସାଇଟିକୁ ଯାଉ ଦ୍ୟାଟ୍ ୱି ଆର୍ ହିଅର୍ ଟୁଡେ ବିକଜ୍ ଅଫ୍ ଦି ଡକ୍ଟର୍ସ।